ଲିଙ୍ଗରାଜ, ଧବଳେଶ୍ୱର, ହରିଶଙ୍କର, ଗୁପ୍ତେଶ୍ୱର ସବୁଠି ବୋଲବମ୍ ହରହର ବମ୍ରେ କମ୍ପୁଛି ଶୈବକ୍ଷେତ୍ର। ଚଳଚଞ୍ଚଳ ଶୈବପୀଠ ଉତ୍ସାହିତ କାଉଡ଼ିଆ, ପୁଣି ଥରେ ଭକ୍ତ ଓ ଭଗବାନଙ୍କର ହୋଇଛି ମହାମିଳନ। ଏନେଇ କାଉଡ଼ିଆମାନେ ଜଳାଶୟରୁ ଜଳ ନେଇ କାନ୍ଧରେ ବାହୁଙ୍ଗି ଧରି ଶୈବପୀଠ ଅଭିମୁଖେ ବାହାରିଥିଲେ। ଆଉ ବୋଲବମ୍ ହରହର ବମ୍ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସାରା ପରିବେଶ। ଏ ହେଉଛି ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ବିନ୍ଦୁସାଗରରୁ ପାଣି ଉଠାଇ ଲିଙ୍ଗରାଜଙ୍କ ମଥାରେ ଜଳ ଢାଳିଛନ୍ତି କାଉଡ଼ିଆ। ଏଥିପାଇଁ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। କରୋନା କଟକଣା ଦୃଷ୍ଟିରୁ କାଉଡ଼ିଆ ଓ ସେବାୟତ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଥିଲା। ବହୁତ ସାରା ଖୁସି, କାରଣ 2 ବର୍ଷ ଭଗବାନଙ୍କ ପାଖକୁ ଆମେ ଦର୍ଶନ କରିବାକୁ ପାଉନଥିଲୁ, ଯେହେତୁ ଏ ବର୍ଷ ଭଗବାନଙ୍କ କୃପାରୁ ଦର୍ଶନ କରିପାରୁଛୁ ତ ଆମେ ବହୁତ ଖୁସି ଅଛୁ। ତେଣୁକରି ଆଜ୍ଞା, ମୋର ମନସ୍କାମନା ପୂରଣ ହେଲା ପରେ ମୁଁ ଜଳ ଲାଗି କରିବାକୁ ହେଇଛି। ମୁଁ ଆଗରୁ ମାନସିକ ଥିଲା, ପୁରା ହେଲା ପରେ ଆସିଛି। କଷ୍ଟ ତ ହେବ, କିନ୍ତୁ ଏଇ ଯେତେବେଳେ ଦେଉଳ ଦେଖିଦେଉ ଆଉ କଷ୍ଟ କିଛି ରହେନା। ବାଟରେ ବହୁତ କଷ୍ଟ, କାଚ ଗୋଡ଼ି ସବୁ ଜିନିଷ ଆସେ କରେ, କିନ୍ତୁ ଯେତେବେଳେ ବାବାଙ୍କ ବିଷୟରେ ଭାବିଦେଉ, ବାବାଙ୍କ ମହିମା ଏମିତି, ସେ ଆମକୁ ପୁରା ଟାଣି ନେଇ ଆସନ୍ତି। ଏ ଦୃଶ୍ୟ କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କର, ଯେଉଁଠାରେ ଭକ୍ତଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ବିଶ୍ୱାସ ରହିଛି ଧବଳେଶ୍ୱରଙ୍କ ମସ୍ତକରେ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଆସି ଜଳ ଲାଗି କରିଥିଲେ। ରାତ୍ରି 2ଟାରୁ ପହଡ଼ ଖୋଲାଯାଇ ପୂଜକ ସମିତି ପକ୍ଷରୁ ସମସ୍ତ ରୀତିନୀତି ସମାପନ କରାଯାଇଥିଲା ଓ ମଙ୍ଗଳ ଆଳତୀ ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଥିଲା। ବହୁତ ଖୁସି, ପୁରା ଆମର ଗୋଟେ ମାନସିକ ଥିଲା, ଭାଇଙ୍କ ଦେହ ଭଲ ନଥିଲା। ମୁଁ ସେ ଯେଉଁଦିନ ଦେଖିଲି ବାଟରେ ଗଲାବେଳକୁ ଯେ ବୋଲବମ୍ ଲୋକ ଯାଉଛନ୍ତି, ମୁଁ ତାକୁ ଦେଖିକିନି ମୁଁ ମନରେ ମନରେ ମାନସିକ କଲି ଯେ ମୋ ସ୍ୱାମୀଙ୍କ ଦେହ ଭଲ ହେଲା ପରେ ମୁଁ ବି ସବୁ ବର୍ଷ ପାଣି ନେଇକିନି ଆସିବି ଠାକୁରଙ୍କ ପାଇଁକା। ସେଇଦିନଠାରୁ ପ୍ରତିବର୍ଷ ମୁଁ ମାନସିକ କରିକି ଠାକୁରଙ୍କ ପାଖକୁ ଆସିକି ପାଣି ଢାଳୁଛି। ଆଉ ବହୁତ ଖୁସି ଆମେ ଅଛୁ ପାଣି ଉଠେଇକି ଭଗବାନଙ୍କ ପାଖକୁ ଆସିକି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ହରିଶଙ୍କରର, ଯେଉଁଠି ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ହରିଶଙ୍କରକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ପୀଠ ଅନ୍ୟ ପୀଠମାନଙ୍କରୁ ଭିନ୍ନ କାରଣରୁ ଏହି ପୀଠରେ ହରି ଓ ଶଙ୍କର ଏକାଠି ପୂଜା ପାଇଥାନ୍ତି। ସବୁ ଭକ୍ତଙ୍କର ମନରେ ଇଚ୍ଛା ଥିସି ଆମ ସୋମବାର ଦିନ କେନ୍ଦ୍ର ଆସିକି ମହାପୁର ପାଖେ ପ୍ୟାନ୍ ଟିକେ ଚଢ଼ି ପାରମ ବୋଲି ଆମ ମନସ୍କାମନା ପୂର୍ଣ୍ଣ ହେସି। ଆଉ ସେ ଜିନିଷ ବହୁତ ଭକ୍ତଙ୍କ ସମାଗମ ହେସି, ଆଜି ମଧ୍ୟ ବହୁତ ଭକ୍ତଙ୍କ ସମାଗମ ହେଇଛି। ପବିତ୍ର ଶ୍ରାବଣ ପ୍ରଥମ ସୋମବାର ପରିପ୍ରେକ୍ଷୀରେ ଗୁପ୍ତେଶ୍ୱର ପୀଠରେ ଦେଖିବାକୁ ମିଳିଥିଲା କାଉଡ଼ିଆଙ୍କ ଭିଡ଼। ଦେବଦେବ ମହାଦେବଙ୍କ ମସ୍ତକରେ ଜଳ ଲାଗି କରିଥିଲେ ଅସଂଖ୍ୟ କାଉଡ଼ିଆ। ବାବା ଗୁପ୍ତେଶ୍ୱରଙ୍କ ମସ୍ତକରେ ଜଳ ଲାଗି କରି ଆଶୀର୍ବାଦ ଭିକ୍ଷା କରିଥିଲେ କାଉଡ଼ିଆ। ବହୁତ ଉତ୍ସାହ ଲାଗୁଛି, ତେଣୁ ଆଗ୍ରହ ମଧ୍ୟ ବହୁତ ଜୋରରେ ଅଛି। ତେଣୁ ଆମେ ପ୍ରଥମ ସୋମବାର ଭୋଳା ବାବାଙ୍କ ପାଖକୁ ଆସିଛୁ ପାଣି ଢାଳିବା ପାଇଁ। ନିଶ୍ଚିନ୍ତ ଭାବରେ ବହୁତ ଆନନ୍ଦ ଲାଗୁଛି ଏବଂ ଆମେ ପ୍ରାୟ ଦୀର୍ଘ 8 ବର୍ଷ ହେଲା ଏଠିକି ଆସୁଛୁ। ବିଶ୍ୱାସ ତ ଅଛି ବୋଲି ଆମେ ଆସୁଛୁ ନା, 500-600 କିଲୋମିଟର ଦୂରରୁ ଆସୁଛୁ ଠାକୁରଙ୍କର ଏତିକି ଆଶୀର୍ବାଦ ଅଛି ବି ଆମ ପ୍ରତି। ପ୍ରତ୍ୟେକ ବର୍ଷ ଆମେ ଆସୁଛୁ, ଆଜିକି 10-15 ବର୍ଷ ହେଇଗଲାଣି ବି ଆମର ଚାଲିଛି, କନଷ୍ଟାଣ୍ଟ ବି ଚାଲିଛି। ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କଲେ ପୁଣ୍ୟ ମିଳିବା ସହ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ସେହି ବିଶ୍ୱାସରେ ନିଜକୁ କଷ୍ଟ ହେଉ ପଛେ ପାଣି ଭାର ଧରି ଦୂର ଦୂରାନ୍ତରୁ ମାଇଲ ମାଇଲ ବାଟ ଚାଲି ଶୈବ ପୀଠକୁ ଚାଲିଆସନ୍ତି କାଉଡ଼ିଆ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।